ରାତି ଆସି 3ଟା 2 3 4 ଆଉ ମୁଁ ଫୁଲ ତୋଳୁଛି। ନିଦ ଲାଗୁନି ଆଉ କ'ଣ କରିବି। ଅପେକ୍ଷା ଭାବିଲି କେତେ ସୁନ୍ଦର ଏଟା ଫୁଲ ତୋଳିଦେବି ୱାସରୁମ୍ ଆସିକି। ଘରେ ଥିଲାବେଳେ କେତେ ଟାଇମ୍ ରାତିରେ ନିଦ ହୁଏନି ଫୁଲ ତୋଳିବ ବୋଲି ବାଡ଼ିଆ ବାଡ଼ି ହଉ ଭଉଣୀ ହେରିକା ମିଶିକି। ଆଉ ଏଠି ଯାଉ ଆମ ରୁମ୍ ପାଖରେ ଗୋଟେ ଫୁଲ ଇଏ ଅଛି। ମୋ ଠାକୁରଙ୍କ ପାଇଁ ଦୁଇଟା ମୁଁ ଫୁଲ ତୋଳିଦେବି। ଏଇ ଟାଇମ୍ଟା ମୋତେ ବହୁତ ଭଲ ଲାଗେ, ମାନେ ଏଇ ଫଗୁଣ ମାସ ଟାଇମ୍ଟା ଦୋଳ ଥିବ ହେଇନଥିବ, ଆମ୍ବ ବଉଳ ପାଖାପାଖି ହେଇଥିବ। ତ ଏଇ ଟାଇମ୍ରେ ବାହାରୁ ମାନେ ଭୋରୁ ଇୟର୍ଲି ମର୍ଣ୍ଣିଂରେ ଆସି ବାହାରେ ବସିବ, ସେ ଯେଉଁ ହାଲକା ପବନ ଆଉ ଜଷ୍ଟ ଟିକେ ଅନ୍ଧାରୁଆ ଥିବ ଯେମିତିକି ଏଇ ଟାଇପ୍ର ଏତେ ସୁନ୍ଦର ମାନେ ଫିଲ୍ ହୁଅ, ମାନେ ବଡ଼ିଟା ପୁରା ରିଲାକ୍ସ ଲାଗେ। ମୋତେ ତ ଲାଗେ, ଆପଣମାନେ ଯଦି ଟ୍ରାଏ କରିବେ ମୋତେ କହିବେ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଏଇଠି ମୁଁ ଏତେ ଫୁଲ ତୋଳିଦେଲି। ସୁନ୍ଦର ଫୁଲ। ଲେମ୍ବୁ ପାଣି ଟିକେ ପିଇଦେବି, କାହିଁ ଭଲ ଲାଗୁନି। ଭୋକ ଯେ ମୋତେ ପ୍ରବଳ। ରାତି 3ଟାରୁ ପୁଣି ବ୍ରସ୍ କର, ପୁଣି ଖା, ପୁଣି ଭୋର ଉଠିଲେ ପୁଣି ପ୍ରୋବ୍ଲେମ୍। ତା ଅପେକ୍ଷା ଲୁଣ ଆଉ ଟିକେ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଏବେ ବେଟର୍ ଅଛି। ତ କାହାକୁ ଦିନ ସାରା ଅବାଗିଆ ଲାଗୁଛି, ରାତିରେ ନିଦ ଲାଗୁନି। ବୋଧେ ମୁଁ 9ଟାରୁ ଶୋଇପଡ଼ିଥିଲି, 12ଟାରେ ନିଦ ଭାଙ୍ଗିଗଲା। 9ଟାରୁ 10ଟା, 10ଟାରୁ 11ଟା, 11ଟାରୁ ରାତି 3 ଘଣ୍ଟା, 12ଟାରୁ ଫୋନ୍ ଦେଉଛି ଆସିକି ରାତି 3ଟା ବାଜିଲାଣି। ତ ଏବେ ଭୋକ ଜୋର ଲାଗିଲାଣି, ଖାଇବିନି, ଲେମ୍ବୁ ପାଣି ପିଉଛି। ଯେଉଁମାନେ ସବୁ ବ୍ଲଗ୍ କରନ୍ତି କୁହନ୍ତି ରାତି 7ଟା ହେଲାଣି, ରାତି 7ଟା ହେଲାଣି, ଆମେ ଶୋଇନୁ, ନିଦ ଲାଗୁନି। ସେ ମୁଁ ଭାବେ ଏଇଟା କ'ଣ ସତ? କିନ୍ତୁ ଏଇଟା ସତ। ଜାଣିପାରୁନି ଆପଣମାନେ କାହିଁକି ମୋତେ ସପୋର୍ଟ କରୁନାହାନ୍ତି। ବସ୍ ମୋ ଭିଡ଼ିଓ ଭଲ ଲାଗୁନି କି କ'ଣ? ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଏତେ ସମସ୍ତଙ୍କୁ ସପୋର୍ଟ କରୁଛନ୍ତି, ମୋତେ ସପୋର୍ଟ କଲେ ପ୍ରୋବ୍ଲେମ୍ କ'ଣ? ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ କ'ଣ କହିବି? ଆଉ କିଛି ନାହିଁ। ମର୍ଣ୍ଣିଂ ଗୁଡ଼୍ ନାଇଟ୍, ଟାଟା। ଏଇଠି ସକାଳ ହେଇଯାଇଥିଲା। ନମସ୍କାର ସମସ୍ତଙ୍କୁ, ଜଗନ୍ନାଥ। ଏଇଠି ମୁଁ ସକାଳର ବ୍ଲଗ୍ କରିଥିଲି। ଗାଧେଇ ପାଧେଇକି ରେଡ଼ି ହେଇଯାଇଥିଲି, ଠାକୁର ପୂଜିକିରି ଖାଇବା ପାଇଁ ବସିଥିଲି। ଆମ ସାଙ୍ଗ ପିଲା ରୁମ୍ ସାଇଡ଼୍ ପିଲା ଦହିବରା ଦେଇଥିଲେ, ଅଧା ଖାଇଲା ବେଳକୁ ମନେ ପଡ଼ିଲା ମୁଁ ବ୍ଲଗ୍ କରିବି ବୋଲି ବ୍ଲଗ୍ କରିଥିଲି। ଟେଷ୍ଟି କିନ୍ତୁ ଲାଗୁଥିଲା, ଟିକେ ବରା ଟିକେ ଟାଣ ହେଇଯାଇଥିଲା କିନ୍ତୁ ଟେଷ୍ଟି ଲାଗୁଥିଲା। ମୋର ସାଉଣ୍ଡ କ'ଣ ପାଇଁ କେଣ ଆସୁନି, ସାଉଣ୍ଡ ଲେସ୍ ହେଇଯାଉଛି। ଥ୍ୟାଙ୍କ ୟୁ ଗୁଡ୍ଡି।
ଭଲ ଟେଷ୍ଟି ଯାଇଥିଲି ଦହି ଦିଅ ପାଣି ସର ଦିଦି ଆଣିଥିଲି ଭଲ କହିଲେ ଟେଷ୍ଟି ଦହିବରା ଦେଇଥିବାରୁ ବରା ଦେଲେ ଦହି ପାଣି କିଣିକି ଦବ। ଭାତ ମୋର ହେଲାଣି ଭାତ ଗାଳିବି ବସିଯାଇଥିଲି ଏଇଠି। ଦହି ପାଣି ମିଳିଗଲା। ଦହି ପାଣି ଆଣିଥିଲି ପିଇବା ପାଇଁ କିନ୍ତୁ ଦହିରେ ଲୁଣ ପଡ଼ିନଥିଲା। ପୁଣି ଲୁଣ ପକେଇ ପିଇଲି। ଲୁଣ ପକେଇନିଲ। ପାଳଙ୍ଗ ଶାଗ ଆଣିଥିଲି କିଛି ପାଳଙ୍ଗ ଶାଗ ଖାଇବା ମୁଁ ପାଇଁକା। ଆଜି ଫାଷ୍ଟ ଟାଇମ୍ ପାଳଙ୍ଗ ରୋଷେଇ ଶାଗ ଚ୍ୟାନେଲ୍ ଅବଶ୍ୟ ଭାଜିବି। ନୁହଁ କିନ୍ତୁ ପାଳଙ୍ଗ ଶାଗ ରୋଷେଇ ପାଳଙ୍ଗ ଶାଗ ଫାଷ୍ଟ ଟାଇମ୍ ପାଇଁ ଭାଜୁଥିଲି ନା। ଏ ଯେ ଚିକେନ୍ ପାଇଁ ଭାବିଲି ସଲଡା ଟିକେ ହେଇଛି। ଭିଡ଼ିଓରେ ପକେଇଦବା ଖାଏ। କିନ୍ତୁ ଆଉ ଦେଖିବା ଟେଷ୍ଟି ଆଉ ଥରେ ଲାଗୁଥିଲା। କହେ ଫାଷ୍ଟ ଟାଇମ୍ ପାଇଁ ଆଜି ପାଳଙ୍ଗ ଶାଗ ୟୁଟ୍ୟୁବରୁ କରିଛି ଦେଖିକି ଭଲ ରେସିପି ଟେଷ୍ଟି କରି ପାଳଙ୍ଗ ଲାଗୁଥିଲା ଶାଗ। କିନ୍ତୁ। ଏଇଟା ଅବଶ୍ୟ ରୋଷେଇ ଭିଡ଼ିଓ ନୁହଁ କିନ୍ତୁ ଏଇଟା ମୁଁ ବ୍ଲଗ୍ ଭିଡ଼ିଓ। ମୁଁ ଆସିଥିଲି ଖାଇବା ପିଇବା ସରିଯାଇଛି ଆମର। ଆପଣମାନେ ଖାଇ ପିଇ ସାରିଲେଣି ନା ନାହିଁ? ଖାଇଲା ବେଳେ ଭିଡ଼ିଓଟା କରିପାରିଲିନି ମନେ ନାହିଁ ଆଉ ଏତେ ଜୋର ଭୋକ କଲା ମୁଁ ଖାଇଦେଲି। ଆସିଛି ଆମ୍ବ ଗଛ ଆଡ଼େ ଟିକେ ସର୍ଟସ୍ ଭିଡ଼ିଓ କରିବି। ଆଉ ଦେଖୁଥିଲି କ୍ୟାମେରା କେଉଁଠି ଭଲ ଦେଖାଯାଉଛି କି ନାହିଁ। କ'ଣ କରିବି ସାଙ୍ଗମାନେ ଗୋଟେ ସଜେସନ୍ ଦିଅନ୍ତୁ। ସଜେସନ୍ ଏଥିପାଇଁକା ମାଗୁଥିଲି କି ମୁଁ ମୋର ଏମିତି କେହି ତ ବେଶୀ ଦେଖୁନାହାନ୍ତି ମୋ ବ୍ଲଗ୍। ପ୍ଲିଜ୍ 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 ମୋ ବ୍ଲଗ୍ ସମସ୍ତେ ଦେଖନ୍ତୁ। ଯେହେତୁ ମୁଁ ଷ୍ଟାର୍ଟ କରିଛି କିଛି ପ୍ରୋବ୍ଲେମ୍ ରହୁଛି ମିଷ୍ଟେକ୍ ରହୁଛି ତ ସେଥିପାଇଁ ଆପଣମାନେ ସମସ୍ତେ ମୋତେ ଟିକେ ସପୋର୍ଟ କରନ୍ତୁ। ଆଉ କେଉଁ ଜାଗାରେ ମୁଁ ଠିକ୍ କରିବି କେଉଁ ଜାଗାରେ ଭୁଲ କଲି କ'ଣ ମିଷ୍ଟେକ୍ କଲି ଟିକେ କୁହନ୍ତୁ କମେଣ୍ଟ ବକ୍ସରେ। ଥ୍ୟାଙ୍କ ୟୁ। କେୟାରଫୁଲ୍ ରୁହନ୍ତୁ।